ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପିଟିଏ ନେଇ ଆସିଛି, ଯେଉଁଟାକି ଗୁପଚୁପ୍। ଗୁପଚୁପ୍ ଖାଇବା ପାଇଁ ସାନ ବଡ଼ ସମସ୍ତଙ୍କୁ ଭାରି ଭଲ ଲାଗିଥାଏ। ଆଉ ଆମେ ଯେଉଁଟାକି କେବେ ବି ମାର୍କେଟ ଗଲେ ତାକୁ ଠେଲାରେ ଖାଇଥାଉ ତ ମନ ଭରି ନଥାଏ। ତ ଘରେ ଯଦି ରେସିପିକୁ ଆମେ ବନେଇବା, ଆମ ଘରର ସମସ୍ତଙ୍କୁ ଖୁଆଇ ପାରିବା ବି, ଆଉ ପିଲାମାନଙ୍କର ବି ମନ ଭରିଥାଏ। ତ କାହିଁକିନା ଆମେ ଘରେ କାହିଁକିନା ବନେଇବାନି? ତ ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିନେବା। ତ ମୁଁ ଏଠି ଗୋଟେ ବର୍ତ୍ତନ ନେଇଛି। ବର୍ତ୍ତନରେ ଏଇଠି ଗୋଟେ କପ୍ ସୁଜି ନେଇଛି। ସୁଜି ଆପଣ ମୋଟା ସୁଜି ବି ୟୁଜ୍ କରିପାରନ୍ତି କିମ୍ବା ପତଳା ସୁଜି ବି ଆଡ଼୍ କରିପାରନ୍ତି, ଏଥିରେ କିଛି ସେମିତି ନାହିଁ। ତ ଆଉ ଗୋଟେ କପ୍ ମୁଁ ନେଇଛି ମଇଦା। ଯେତିକି ସୁଜି ଆପଣ ନେବେ, ସେତିକି ମଇଦା ବି ମଧ୍ୟ ନେବେ। ଆଉ ଏଠି ମୁଁ ନେଇଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ନେଇଛି ଗୋଟେ ଚାମଚ। ତ ଏଠି ବେକିଂ ପାଉଡ଼ର ଏଡ଼୍ କରିବା ନିହାତି ଜରୁରୀ। ତ ମୁଁ ଅଳ୍ପ ଟିକେ ଗରମ କରି ନେଇଥିଲି ପାଣିକୁ। ପାଣି ଅଳ୍ପ ଆମର ଗରମ ହେଇଥିବ, ଯେମିତିକି ଆମେ ହାତରେ ଛୁଇଁ ପାରୁଥାଉ। ଆଉ ତାକୁ ଭଲକି ଚକଟି ନେବା। ସୁଜି ଆଉ ମଇଦାକୁ ଆମେ ଭଲ ଭାବରେ ଚକଟି ନେବା, ଯେମିତି ଅଳ୍ପ ଅଳ୍ପ ପାଣି ମିଶାଇବା, ଏକା ସାଥିରେ ପାଣି ମିଶାଇବାନି। କାହିଁକିନା ଏକା ସାଥିରେ ପାଣି ମିଶାଇଲେ କ'ଣ ହେବ? ଆମର ତା'ର ଯେଉଁ ଡୋଟା ବନିବ ତା ଅଳ୍ପ ଟିକେ ହାର୍ଡ଼ ହେଇଥିବା ଦରକାର, ବେଶୀ ସଫ୍ଟ ଯେମିତି ନ ହୁଏ। ତ ଆକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ମିକ୍ସ କରିକିରି ୟାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଚକଟି ନେଲୁଣି। ଆମର ଚକଟି ଯେମିତି ଭଲ ଭାବରେ ମଇଦା ଆଉ ଆପଣଙ୍କର ସୁଜି ଭଲ ଭାବରେ ମିକ୍ସ ହେଇଯାଇଥିବା ଦରକାର। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସୁଜି ଆଉ ମଇଦା ଭଲ ଭାବରେ ମିକ୍ସ ହେଇନି, ତାକୁ ଏଇ ଡୋକୁ ଆପଣ 15 ମିନିଟ୍ ପାଇଁ ଢାଙ୍କଣା ଘୋଡ଼େଇକି ରଖିପାରନ୍ତି। ଏଠି କିନ୍ତୁ ମୁଁ ଏଠି ଢାଙ୍କଣା ଘୋଡ଼େଇ ରଖିନି, ମୋର ଭଲ ଭାବରେ ମିକ୍ସ ହେଇଯାଇଛି। ସେଥିପାଇଁ ମୁଁ ଏଠି ଛୋଟ ଛୋଟ ଲୋଇ କାଟି ନେଉଛି। ଛୋଟ ଛୋଟ ଲୋଇ କାଟି ସାରିଲା ପରେ ତାକୁ ଅଳ୍ପ ଟିକେ ହାତରେ ତେଲ ଦେଇ ମୁଁ ଭଲ ଭାବରେ ଏମିତି ଗୋଲ କରିନେବି। ତାପରେ ତାକୁ ମୁଁ ଛୋଟ ଛୋଟ ବେଲଣ ସାହାଯ୍ୟରେ ବେଲି ନେବି। ଏହି ଭାବରେ ମୁଁ ଗୁପଚୁପ୍ର ପୁରୀ ଗୁଡ଼ାକ ଭଲ ଭାବରେ ବେଲି ନେଲିଣି। ଏ ଦେଖନ୍ତୁ, ଆପଣ ଚାହିଁଲେ ପୁରା ବଡ଼ କିନା ବେଲିକିରି ତାକୁ ଛୋଟ ଛୋଟ କାଟି ପାରନ୍ତି, କିନ୍ତୁ ମୁଁ ଏଠି ଛୋଟ ଛୋଟ ହିଁ କାଟି ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ପୁରୀ ଗୁଡ଼ାକୁ ଏଠି ଛାଡ଼ିଦେବା। ପୁରୀ ଉପରେ ଆମେ ଅଳ୍ପ ଅଳ୍ପ ତେଲ ଏମିତି ଡାଳିଦେବା, ତ ତାହେଲେ ଯାଇ ଯେଉଁ ଆମର ଗୁପଚୁପ୍ର ପୁରୀ ଗୁଡ଼ାକ ଭଲ ଭାବରେ ଫୁଲିବ, ନହେଲେ ଫୁଲିବନି। ଏମିତି ଅଳ୍ପ ଅଳ୍ପ ତେଲ ତା ଉପରେ ଡାଳି ଦେଉଥିବେ। ଅଳ୍ପ ଟିକେ ଭଲ ଭାବରେ ରେଡ଼୍ ହେଇଗଲେ ପଛପଟ ତାକୁ ପାଲଟେଇ ନେବେ। ଏ ଦେଖନ୍ତୁ, ଗୁପଚୁପ୍ର ପୁରୀ ଗୁଡ଼ାକ ଆମର ରେଡ଼୍ ହେଇଗଲାଣି। ତାକୁ ଏବେ ଆମେ କାଢ଼ି ନେବୁ। ଅଳ୍ପ ଟିକେ ରେଡ଼୍ ହେଇଥିବା ଦରକାର, ନହେଲେ ଆପଣ ଯଦି ଧଳା ଧଳା ଟାଇପ୍ର ଥିବ ଆପଣ କାଢ଼ି ନେବେ ତ ସଫ୍ଟ ହେଇ ରହିଯିବ। ଆମର ପୁରୀ ଗୁଡ଼ାକ ବହୁତ ଭଲ ଭାବରେ କ୍ରଞ୍ଚି ହେଇଛି। ଏବେ ତାହେଲେ ଚାଲନ୍ତୁ ଆମେ ଗୁପଚୁପ୍ର ଆଳୁ ମସଲା ରେଡ଼ି କରିବା। ଏଠି ମୁଁ 3ଟା ଆଳୁ ସିଝେଇ ନେଇଛି ଆଉ କିଛି ଧନିଆ ପତ୍ର କାଟି ନେଇଛି। ଏଠି ମୁଁ ଗ୍ରୀନ୍ ଚିଲି ଛେଞ୍ଚି ନେଇଛି ଆଉ ଗୋଟେ ପିଆଜ କାଟି ନେଇଛି, ଆଉ ଏଠି ରେଡ଼୍ ଲଙ୍କା ନେଇଛି, ଆଉ ଲୁଣ ସ୍ୱାଦ ଅନୁଯାୟୀ, ଚାଟ୍ ମସଲା ନେଇଛି, ରୋଷ୍ଟେଡ଼ ଜିରା ପାଉଡ଼ର ନେଇଛି, କଳା ଲୁଣ ନେଇଛି ଆଉ ରୋଷ୍ଟେଡ଼ ଧନିଆ ପାଉଡ଼ର ନେଇଛି, ଆଉ ଏଠି ମୁଁ ସିଝା ଚନା ନେଇଛି। ଆଳୁକୁ ଭଲ ଭାବରେ ଆମେ ଚକଟି ନେବା। ଆଳୁ ଆମର ଭଲ ଭାବରେ ଚକଟି ହେଇଗଲା ପରେ ଆମେ ଯେଉଁ ସିଝେଇ ରଖିଥିଲୁ ଚଣା, ତାକୁ ମଧ୍ୟ ଏଠି ମୁଁ ଏଡ଼୍ କରି ନେଉଛି। ଏଠି ମୁଁ ଧନିଆ ପତ୍ର ଯେଉଁ କାଟି ରଖିଥିଲି ତାକୁ ଏଡ଼୍ କରୁଛି। ପିଆଜକୁ ମୁଁ ଗୋଟେ ଛୋଟ ଛୋଟ ପିସ୍ କାଟି ନେଇଥିଲି, ତାକୁ ମଧ୍ୟ ଏଠି ଏଡ଼୍ କରୁଛି। ଏଠି ମୁଁ ଲଙ୍କା ଏଡ଼୍ କରୁଛି, ଗ୍ରୀନ୍ ଲଙ୍କା, ଆଉ ଲୁଣ ମୁଁ ଏଠି ହାଫ୍ ଚାମଚ ଏଡ଼୍ କରୁଛି। ଆଉ ଏଠି ମୁଁ ଚାଟ୍ ମସଲା ହାଫ୍ ଚାମଚ ଏଡ଼୍ କରୁଛି। ରୋଷ୍ଟେଡ଼ ଜିରା ପାଉଡ଼ର ଏଠି ହାଫ୍ ଚାମଚ ମୁଁ ଏଡ଼୍ କରୁଛି, ଆଉ ରୋଷ୍ଟେଡ଼ ଧନିଆ ପାଉଡ଼ର ଏଠି ମୁଁ ହାଫ୍ ଚାମଚ ଏଡ଼୍ କରିନେବି, ଆଉ କଳା ଲୁଣ ହାଫ୍ ଚାମଚ ଏଠି ମୁଁ ଏଡ଼୍ କରିନେବି। ତାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ତାକୁ ଚକଟି ନେଲା ପରେ ଆମେ ଏଠି ଯେଉଁ ଖଟା ପାଣି ଅଳ୍ପ ଟିକେ ସେଠୁ ନେବି, ତାପରେ ଏଠି ମିକ୍ସ କରିବି। ଆଉ ଏଠି ମୁଁ ପାପଡ଼ି ୟୁଜ୍ କରିଛି। ଆପଣ ଚାହିଁଲେ ପାପଡ଼ି ୟୁଜ୍ କରିପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ପାପଡ଼ି ୟୁଜ୍ କଲେ ବେଶୀ ତା'ର ଟେଷ୍ଟ ଆସିଥାଏ। ତ ମୋତେ ଏଠି ପାପଡ଼ି ଭଲ ଲାଗେ, ସେଥିପାଇଁ ମୁଁ ଏଠି ପାପଡ଼ି ୟୁଜ୍ କରିଛି। ଆମର ଆଳୁ ମସଲା ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ। ଚାଲନ୍ତୁ ଆମେ ଖଟା ପାଣି ରେଡ଼ି କରିବା। ଏଠି ମୁଁ ତେନ୍ତୁଳିକୁ ଚକଟି ନେଇଥିଲି, ତାପରେ ଭିଜେଇ ରଖିଥିଲି, ଛାଡ଼ି ନେଇଛି। ଏଠି ରୋଷ୍ଟେଡ଼ ଜିରା ପାଉଡ଼ର ମୁଁ ଅଧା ଚାମଚ ଏଡ଼୍ କରିଦେଉଛି। ରୋଷ୍ଟେଡ଼ ଧନିଆ ପାଉଡ଼ର ଏଠି ମୁଁ ଏଡ଼୍ କରିନେଉଛି। ଆଉ ଏଠି ମୁଁ ଅଧା ଚାମଚ କଳା ଲୁଣ ମଧ୍ୟ ଏଡ଼୍ କରୁଛି। ଏଠି ଧଳା ଲୁଣ ମଧ୍ୟ ଅଧା ଚାମଚ ଏଡ଼୍ କରୁଛି। ଏଠି ମୁଁ ଲଙ୍କା ଏଡ଼୍ କରୁଛି, ଗ୍ରୀନ୍ ଲଙ୍କା। ଆଉ ଏଠି କିଛି ଧନିଆ ପତ୍ର କାଟି ନେଇଛି, ମୁଁ ଦେଇଦେଉଛି। ଆଉ ଆପଣ ଚାହିଁଲେ ରୋଷ୍ଟେଡ଼ ରେଡ଼୍ ଚିଲି ମଧ୍ୟ ଏଠି ଏଡ଼୍ କରିପାରନ୍ତି। ମୁଁ ମୋ ନିଜ ରାଗ ଅନୁଯାୟୀ ଏଠି ଏଡ଼୍ କରିଛି। ଆପଣ ଆପଣ ରାଗ ଅନୁଯାୟୀ ଲଙ୍କା ଏଡ଼୍ କରିବେ। ଏଇ ଦେଖନ୍ତୁ, ଗୁପଚୁପ୍ ଆମର ରେଡ଼ି ହେଇଗଲାଣି ତାର ମସଲା ପରେ ବି। ଏବେ ଗୁପଚୁପ୍ର ରେସିପିଟି ଆପଣଙ୍କୁ କେମିତି ଲାଗିଲା? ମୋ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋର ଏଇ ପ୍ରକାର ରେସିପି ଆପଣ ଦେଖିବାକୁ ଚାହାନ୍ତି, ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଘରେ ଏମିତି ଏମିତି ରେସିପି ଖୁଆନ୍ତୁ। ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ ଏଇ ରେସିପିଟି ମୋର କେମିତି ଲାଗିଲା, ଆଉ ଆପଣ କେଉଁ ରେସିପି ଦେଖିବାକୁ ଚାହାନ୍ତି। ଜୟ ଜଗନ୍ନାଥ।